ସାଙ୍ଗମାନେ ରିସେଣ୍ଟଲି ମୁଁ ଯାଇଥିଲି ରାଉରକେଲାର କୋଇଲନଗରରେ ନୂଆ କରି ବନା ହେଇଥିବା ନିର୍ମଳ ମୁଣ୍ଡା ପରିବେଶ ପଥ କିମ୍ବା ନିର୍ମଳ ମୁଣ୍ଡା ଇକୋ ଟ୍ରେଲ୍କୁ। ସାଙ୍ଗମାନେ ଲୋକେସନଟି ବହୁତ ସୁନ୍ଦର ହେଇଛି ଏବଂ ରିସେଣ୍ଟଲି ହିଁ ୟାକୁ ଉଦ୍ଘାଟନ କରାଯାଇଛି। ଭିତରେ ଆପଣ ୱାଟର ଫାଉଣ୍ଟେନ୍ ବି ଦେଖିପାରୁଥିବେ। ସାଙ୍ଗମାନେ ମୁଁ ରିସେଣ୍ଟଲି ଯାଇଥିଲି ସକାଳ 11ଟା ପାଖାପାଖି। ସକାଳ 7ଟାରୁ ନେଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଠି ଆପଣ ଯାଇପାରିବେ। ଟିକେଟ୍ ମାତ୍ର 20 ଟଙ୍କା ସାଙ୍ଗମାନେ ଏବଂ ନିର୍ମଳ ମୁଣ୍ଡା ପରିବେଶ ପଥର ଏଣ୍ଟ୍ରି ଆପଣମାନେ ଦେଖିନିଅନ୍ତୁ। ଭିତରେ ଆପଣଙ୍କୁ ବହୁତ ସାରା ଜାଗା ଏକ୍ସପ୍ଲୋର କରିବାକୁ ମିଳିବ ସାଙ୍ଗମାନେ। ଏଠି ଆପଣଙ୍କୁ ବିଭିନ୍ନ ପ୍ରକାରର ଗଛ, ଫ୍ଲାୱାର ଗଛ, ସବୁ ପ୍ରକାର ଜିନିଷ ଦେଖିବା ପାଇଁ ମିଳିବ ସାଙ୍ଗମାନେ। ଏଠି ଆପଣ ଦେଖିନିଅନ୍ତୁ ଆମର ବିଭିନ୍ନ କଳାକୃତିର ଡିଜାଇନ୍ ଏଠି ବନା ହେଇକି ରଖାହେଇଛି ସାଙ୍ଗମାନେ। ତା ଛଡ଼ା ଏଠି ଆପଣଙ୍କୁ ଲାଇଟିଂ ବି ପ୍ରପର ମିଳିଯିବ। ଯଦି ଆପଣ ଇଭିନିଂରେ ଆସୁଛନ୍ତି ବୁଲାବୁଲି କରିବା ପାଇଁ ତ ଆପଣଙ୍କୁ ଲାଇଟିଂର ବିଲକୁଲ ବି ଅସୁବିଧା ହେବନି। ଚାରିଆଡ଼େ ଆପଣଙ୍କୁ ଗ୍ରୀନ୍ କଲର୍ର ଘାସ ଦେଖିବା ପାଇଁ ମିଳିଯିବ ସାଙ୍ଗମାନେ। ତା ଛଡ଼ା ଏଠି ବିଭିନ୍ନ ରାସ୍ତା ବନା ହେଇଛି। ତା ସାଇଡ଼୍ରେ ଏଠି ଏବେ ବିଭିନ୍ନ ପ୍ରକାର ପଣ୍ଡ ବନା ଚାଲିଛି, ତା'ର କାମ ଏବେ ଚାଲିଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ତା ଛଡ଼ା ଏଠାରେ ଆପଣଙ୍କୁ ଗୋଟିଏ ଛୋଟ ପଣ୍ଡ କିମ୍ବା ପୋଖରୀ ବି ଦେଖିବା ପାଇଁ ମିଳିଯିବ, ଯେଉଁଟାକି ବହୁତ ସୁନ୍ଦର ଦେଖାହେଉଛି ସାଙ୍ଗମାନେ। ତା ଛଡ଼ା ଛୋଟ ଛୋଟ ପିଲାଙ୍କ ଖେଳିବା ପାଇଁ ଏଠି ବିଭିନ୍ନ ପ୍ରକାର ପାର୍କ ବି ବନା ହେଇଛି। ଆପଣମାନେ ୱାଟର ଫାଉଣ୍ଟେନ୍ର ଲୁକ୍ ବି ଦେଖିପାରୁଥିବେ। ଖରାଦିନେ ହେଉ କିମ୍ବା ସନ୍ଧ୍ୟାରେ ହେଉ ଆପଣମାନେ ଆସିକି ଏଠି ବସିକି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ ସାଙ୍ଗମାନେ। ଇଏ ଦେଖିନିଅନ୍ତୁ, ସବୁ ଜାଗା ଯିବା ପାଇଁ ଏଠି ପ୍ରପର ବୋର୍ଡ଼ ଲଗା ହେଇଛି, ଯେଉଁଥିରେ ଲେଖା ହେଇଛି ଆପଣ କୁଆଡ଼େ ଗଲେ କେଉଁ ଜାଗା ଯାଇପାରିବେ। ଇଏ ଆପଣମାନେ ଦେଖିନିଅନ୍ତୁ, ଛୋଟ ପିଲାଙ୍କ ଖେଳିବା ପାଇଁ ବଢ଼ିଆ ଜାଗା ଅଛି। ବଢ଼ିଆ ଗଛ ବି ଲଗା ହେଇଛି ଭିତରେ, ଯାହା ତଳେ ଆପଣ ଆରାମସେ ବସିକି କଥାବାର୍ତ୍ତା ହେଇପାରିବେ ସାଙ୍ଗମାନେ। ତ ଡେଫିନେଟଲି ଆପଣମାନେ ଯଦି କୋଇଲନଗର, ଜଗଦା, ଝିରପାଣି କିମ୍ବା ସେକ୍ଟର ଏରିଆରେ ଆଖପାଖରେ ରହୁଛନ୍ତି ତ ଏ ପାର୍କକୁ ଗୋଟେ ଥର ଏକ୍ସପ୍ଲୋର କରିବା ପାଇଁ ନିଶ୍ଚୟ ଆସନ୍ତୁ। ଆପଣଙ୍କର ଟାଇମ୍ କେମିତି ସ୍ପେଣ୍ଡ ହେଇଯିବ ଆପଣଙ୍କୁ ଜଣା ବି ପଡ଼ିବନି। ଏ ପାର୍କ ଭିତରେ ଦେଖିବା ପାଇଁ ବହୁତ ସାରା ଜିନିଷ ଅଛି। ତ ଆପଣମାନେ ଡେଫିନେଟଲି କୋଇଲନଗରରେ ନୂଆ କରି ବନା ହେଇଥିବା ଏ ଜାଗାକୁ ଏକ୍ସପ୍ଲୋର କରନ୍ତୁ। ତ ସାଙ୍ଗମାନେ କେମିତି ଲାଗିଲା ଆପଣଙ୍କୁ ଏ ଛୋଟ ଭିଡ଼ିଓ କୋଇଲନଗରରେ ନୂଆ କରି ତିଆରି ହେଇଥିବା ନିର୍ମଳ ମୁଣ୍ଡା ଇକୋ ପାର୍କର? କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ତ ସାଙ୍ଗମାନେ ମୁଁ ରହିଲି ଏଇଠି, ଆପଣଙ୍କ ସହିତ ଦେଖା କରିବି କେଉଁ ଅନ୍ୟ ଭିଡ଼ିଓରେ। ସେତେବେଳେ ଜୟ ଜଗନ୍ନାଥ। ହସରେ ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ବାଏ।